ଆମର ଯେଉଁ ଫାଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ଟା ବହୁତ ଟିକେ ଅତ୍ୟନ୍ତ ମାତ୍ରାରେ ଯେଉଁ ଭାରିଏଣ୍ଟଟା is very dangerous. ଆଉ ଆପଣମାନେ ଜାଣିଛନ୍ତି କି ଏଇଟା ପୁରା ଏଣ୍ଟାୟାର କଣ୍ଟ୍ରିରେ, ଆପଣ ଡେଲି ହଉ କି ମହାରାଷ୍ଟ୍ର ହଉ, ଆପଣ ଦେଖୁଥିବେ କେତେ ସେକେଣ୍ଡ ୱେଭ୍ଟା କେତେ ମାତ୍ରାରେ ହାର୍ମଫୁଲ୍। ସେଇ ହିସାବରେ ଆମର ଦଶପଲ୍ଲାକୁ ଯଦି ଦେଖିବା ଆମେ ସେକେଣ୍ଡ ଫେଜ୍ରେ, ଆମର ପ୍ରିପେୟାରନେସ୍ ବି ବହୁତ ଭଲ ଅଛି। ଆମର ମେଡ଼ିକାଲ ଟିମ୍, ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଆମର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍, ଆମର ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ, ଫାୟାର, ଆମ ଭିତରେ ସମସ୍ତଙ୍କର ଉତ୍ତମ ସମନ୍ୱୟ ବି ରହିଛି, ଭଲ କୋଅର୍ଡ଼ିନେସନ୍ ରହିଛି। ଆମର ଦେଖୁଥିବେ, ଆମର ଯେଉଁ ସେକେଣ୍ଡ ୱେଭ୍ରୁ ଷ୍ଟାର୍ଟ ହେଲା ପରେ ଦଶପଲ୍ଲାରେ ଆମର ହାରାହାରି almost more than 700 cases already ବର୍ତ୍ତମାନ ଡିଟେକ୍ଟେଡ଼ ହେଲାଣି, ଯେଉଁଥିରେ କି ନିୟରଲି 500 ଯେଉଁମାନେ ପେସେଣ୍ଟସ୍, ସେମାନେ ହୋମ୍ ଆଇସୋଲେସନ୍ରେ ରହିକି they have been recovered and discharge। ଆମେ ଏଇ ବାବଦରେ ବିଭିନ୍ନ ଜାଗାକୁ ଆମର ଆଇସି ଆକ୍ଟିଭିଟିଜ୍ ମାଧ୍ୟମରେ ଲୋକଙ୍କୁ ବି ବହୁତ ସଚେତନତା କରାଉଛୁ। ଆମେ ସେମାନଙ୍କୁ କହୁଛୁ ଯେଉଁ ଯାହା ଯାହା ଆମର ଯେଉଁ appropriate social behaviour like social distancing, using of mask, ସବୁବେଳେ ସାନିଟାଇଜ୍, ହାତକୁ ବାରମ୍ବାର ହାତ ଧୋଇବା, ସବୁ ଜାଗାରେ ଗହଳି ନ କରିବା, ଏଗୁଡ଼ାକ ବି ଆମେ ବୁଝାଉଛୁ। ଏପାର୍ଟ ଫ୍ରମ୍ that, ଆପଣ ଜାଣିଛନ୍ତି କି ବର୍ତ୍ତମାନ ତ ଆମର ଲକଡାଉନ୍ ଆଉ ୱିକେଣ୍ଡ ସଟ୍ଡାଉନ୍ ବି ଆମର ଚାଲିଛି। ସେଥିରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍, ଯିଏ ଯେଉଁଠି ଭାୟୋଲେଟ୍ କଲା, ଯେଉଁଠି ନେଇକି କିଏ ଯଦି ବାହାଘର ଫାହାଘର ପରମିସନ୍ ନେଇକି ଯଦି ନର୍ମସ୍ କଣ୍ଡିସନ୍ ଭାୟୋଲେଟ୍ କରାଗଲା, କେଉଁଠି କିଏ ଯଦି ଅନନେସେସାରୀ ଗହଳି ହେଲା, ସେଠି ବି ପୋଲିସ ପ୍ରଶାସନ ଏବଂ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଉଭୟ ଏନଫୋର୍ସମେଣ୍ଟ ସେଥିରେ କରୁଛନ୍ତି। କେତେଟା ଜାଗାରେ ବି କେସ୍ ବି ରୁଜୁ କରାହେଇଛି, ଫାଇନ୍ ଇମ୍ପୋଜମେଣ୍ଟ ବି ହେଉଛି। ଏବଂ ଆପଣମାନଙ୍କ ଜରିଆରେ ଖାଲି ମୁଁ ଏତିକି କହିବି ଯେ ଯେଉଁ ଗାଁ ଗହଳିରେ ବେସିକାଲି ଯେଉଁ ଲୋକମାନେ ଆମର ଯେଉଁ ଅଛନ୍ତି, ଭାଇ ଭଉଣୀମାନେ, ସେମାନେ ତାଙ୍କର ଯାହା ବି ଛୋଟ ମୋଟ ଯାହା ସିମ୍ପଟମ୍ସ ଯଦି ଦେଖାଯାଉଛି, ଥଣ୍ଡା ଜ୍ୱର ହଉ, କାଶ ହଉ, କଫ ହଉ, ଆଖି ନାଲି ପଡ଼ିବା ହଉ କି ଚର୍ମ କୁଣ୍ଡିଆ ହଉ କି ପତଳା ଝାଡ଼ା ହଉ, ଇମିଡ଼ିଏଟଲି ତୁରନ୍ତ ସେମାନେ ମନ ଇଚ୍ଛା ଔଷଧପତ୍ର ନ କିଣିକି ଇମିଡ଼ିଏଟଲି ପାଖ ମେଡ଼ିକାଲକୁ ଆସିକି ସେଥିରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଇମିଡ଼ିଏଟଲି କୋଭିଡ଼ ଟେଷ୍ଟ କରିଦିଅନ୍ତୁ। ଏର୍ଲି ଡିଟେକ୍ସନ୍ ଯଦି ହେଇଗଲେ ସବୁଠୁ ସୁବିଧା, ସେମାନେ ବି ସେଫଲି ରହିପାରିବେ, ପ୍ରଶାସନ ପାଇଁ ବି ଏଇଟା ବହୁତ ଭଲ ଜିନିଷ ହେଇପାରିବ। ଏର୍ଲି ଡିଟେକ୍ସନ୍ ହେଇଗଲେ କ'ଣ ହେବ, ଏଇଟା ବହୁତ ଇମିଡ଼ିଏଟଲି କ୍ୟୁରେବଲ୍ ହେଇପାରିବ। ତେଣୁ it is a appeal for all the ଆମର ଜନସାଧାରଣମାନଙ୍କ ପାଇଁ ଯେ ଏଇଟାକୁ ସେମାନେ ଟିକେ ଅତି ଗୁରୁତ୍ୱର ସହିତ ସେମାନେ ନେଇକି ବୁଝିବା ଦରକାର ଏବଂ ପ୍ରଶାସନକୁ ବି ସେଇ ମାତ୍ରାରେ ସହଯୋଗ ବି କରିବା ଦରକାର। ବର୍ତ୍ତମାନ ଆପଣ ଜାଣିଥିବେ କି ମଝିରେ ବର୍ତ୍ତମାନ ତ 18+ରୁ 18+, 45, 45+ ତ ଆମର ନାକି ଚାଲିଛି। ସେକେଣ୍ଡ ଫେଜ୍ ବି ଆମର ନାକି କିନ୍ତୁ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ତ ସ୍ଲଟ୍ ବି ନାହିଁ। ଫାଷ୍ଟ ସେଇଟା ଆମର ନାକି ଯେଉଁମାନେ ଏଇଠି ଆମର ଅଛନ୍ତି, ମେଡ଼ିକାଲ ଆମର ଯିଏ ଅଧିକାରୀ ଅଛନ୍ତି, ସିଏ ଆପଣଙ୍କୁ ବିସ୍ତୃତ ଭାବରେ ସିଏ କହିପାରିବେ ଇନ୍ ଡିଟେଲ୍ସ। କିନ୍ତୁ ଆମର ଯାହା ବି ଯେତିକି ଯାହା ଏଲର୍ଟ ଆସୁଛି, ଯାହା ବି ଆସୁଛି, ତାକୁ ଆମେ ସୁରୁଖୁରୁରେ ୱିଥ୍ ଡିସିପ୍ଲିନ୍ ଆମେ ତାକୁ ଆମେ ଭ୍ୟାକ୍ସିନେଟେଡ଼ ଲୋକଙ୍କ ପାଇଁ ପାଖରେ ପହଞ୍ଚଉଛୁ।